ଏହି ବର୍ଷ ୱାର୍ଲଡ ଟୁରିଜମ୍ ଡେର ମେସେଜ୍ ହେଉଛି ଟୁରିଜମ୍ ଆଣ୍ଡ ଗ୍ରୀନ୍ ଇନଭେଷ୍ଟମେଣ୍ଟ। ଯେଉଁଭଳି ଭାବରେ ଓଡ଼ିଶା ଟୁରିଜମ୍ କ୍ରମାଗତ ଭାବରେ ଗ୍ରୀନ୍ ଇନଭେଷ୍ଟମେଣ୍ଟକୁ ପ୍ରମୋଟ୍ କରୁଛି, ଇକୋ ରିଟ୍ରିଟ୍ ଏବଂ ଇକୋ ଟୁର୍ ଓଡ଼ିଶା ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଅଛି ତାହା ମାଧ୍ୟମରେ ଯେମାନେ ଆମେ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ସ ଉପରେ ଫୋକସ୍ କରୁଛେ, ସେହି ବାର୍ତ୍ତା ନେଇ ଆଜିର ଏହି ସୁପର ବାଇକ୍ ରାଲିରେ 150ରୁ ଉର୍ଦ୍ଧ୍ୱ ବାଇକର୍ ସାମିଲ ହୋଇଛନ୍ତି। ଏବଂ ଓଡ଼ିଶା ଟୁରିଜମ୍ ପକ୍ଷରୁ ଯେଉଁ ଏଇ ଯେଉଁ ଷ୍ଟେପ୍ ନିଆହେଇଛି ମୁଁ ତାକୁ ଧନ୍ୟବାଦ ଜଣାଇବି। ଏବଂ ଆଜି ଯେଉଁ ବାଇକର୍ମାନଙ୍କ ମେସେଜ୍ ରହିବ ଯେ କିଭଳି ଭାବରେ ଆମେ ଯେଉଁ ଆମର ପର୍ଯ୍ୟଟନସ୍ଥଳୀ ଗୁଡ଼ିକ ଅଛି ଆମେ ଦାୟିତ୍ୱବୋଧର ସେ ରେସ୍ପନ୍ସିବିଲିଟି ଆମ ପାଖରେ ଆସୁ, ଏବଂ ଆମର ଯେଉଁ ଫ୍ୟୁଚର୍ ଜେନେରେସନ୍ ଅଛନ୍ତି ସେମାନଙ୍କୁ ଆମେ ଗୋଟିଏ ଭଲ ଭାବରେ ଏଇ ଯେଉଁ ଟୁରିଜମ୍ ଡେଷ୍ଟିନେସନ୍ ଅଛି ତାକୁ ଆମେ ହ୍ୟାଣ୍ଡ ଓଭର କରିବୁ। ପ୍ରାୟ 150 ଜଣ ସାମିଲ ହୋଇଛନ୍ତି ଆଜିର ଏଇ ରାଇଡ଼୍ରେ, ଏବଂ ରାଇଡ଼୍ ରହିବ ସିଲଭର ସିଟି ବୋଟ୍ କ୍ଲବ୍ ଯାଏଁ। ଆଜି ବିଶ୍ୱ ପର୍ଯ୍ୟଟନ ଦିବସ, ଏହି ଅବସରରେ ଆମ ପର୍ଯ୍ୟଟନ ବିଭାଗ ଏବଂ OTDC ମିଳିତ ଉଦ୍ୟମରେ ଏଭଳି ଏକ ବାଇକ୍ ରାଲିର ଆୟୋଜନ କରାଯାଇଛି। ଏମାନେ ଏଇଠୁ ବର୍ତ୍ତମାନ ଷ୍ଟାର୍ଟ କଲେ, ଏଇ ଜାଗାରୁ ସେମାନେ ଯିବେ ସିଲଭର ସିଟି କଟକକୁ ଯିବେ, ବୋଟ୍ କ୍ଲବ୍ ପର୍ଯ୍ୟନ୍ତ ଯିବେ, ସେଠାରେ ସଭା ଆୟୋଜନ ହୋଇଛି, ପୁଣି ରାତିରେ ଏକ ନାଟକ ପରିବେଷଣ କରିବାର ମଧ୍ୟ ଆମ ବିଭାଗ ତରଫରୁ ବ୍ୟବସ୍ଥା ହୋଇଛି। ମୋଟାମୋଟି ଭାବେ ପର୍ଯ୍ୟଟନ ଏମିତି ଏକ ବିଷୟ ବର୍ତ୍ତମାନ ସବୁ ବିଭାଗରେ, ସବୁ ସରକାରରେ, ସାରା ବିଶ୍ୱରେ ଯେ ପର୍ଯ୍ୟଟନ କେହି ନା କେହି ଯେଉଁ ଲୋକ ବ୍ୟକ୍ତି ବିଭିନ୍ନ ସ୍ଥାନକୁ ଯାଉଛନ୍ତି, କେତେବେଳେ ତୀର୍ଥସ୍ଥାନକୁ ପର୍ଯ୍ୟଟନସ୍ଥଳୀ ଭାବରେ ମାନ୍ୟତା ପାଇଥିବା ସ୍ଥାନକୁ ଯାଉଥିବା ସମୟରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା, ଏବଂ ତା ଛଡ଼ା ଅନ୍ୟାନ୍ୟ ବିଭିନ୍ନ କ୍ଷେତ୍ରରେ ପର୍ଯ୍ୟଟନ ବ୍ୟବସ୍ଥା ଥିବା ସରକାରଙ୍କ ପାଖରେ ଲୋକ ଯେଉଁ ପହଞ୍ଚୁଛନ୍ତି ଏବଂ ପର୍ଯ୍ୟଟନକୁ ଅନୁଭବ କରୁଛନ୍ତି, ଫିଲ୍ଡରେ ଯାଇକି ଉପଭୋଗ କରୁଛନ୍ତି, ସପରିବାର ବନ୍ଧୁବାନ୍ଧବ ନେଇକି ଉପଭୋଗ କରୁଛନ୍ତି। ତେଣୁ ଇଏ ଗୋଟେ ପର୍ଯ୍ୟଟନ ଆମର ଜୀବନ ମାର୍ଗରେ ଏକ ଆବଶ୍ୟକ ଅଛି। ବର୍ତ୍ତମାନ ଏଇ ଏକବିଂଶ ଶତାବ୍ଦୀରେ ପର୍ଯ୍ୟଟନକୁ ଅଧିକ ଗୁରୁତ୍ୱ ସାରା ବିଶ୍ୱ ଦେଉଥିଲା ବେଳେ ଆମ ସରକାର, ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏ ପର୍ଯ୍ୟଟନକୁ ଯଥେଷ୍ଟ ଗୁରୁତ୍ୱ ଦିଆଯାଉଛି, ଯେଉଁଟାକି ଗୋଟେ ରାଜସ୍ୱ ଆୟକରୀ ସଂସ୍ଥା ହିସାବରେ ରହିବ, ତା ସହିତ ଏନ୍ଜୟମେଣ୍ଟ ଏବଂ ଉପଭୋଗ ଏସବୁ କଥା ରହିବ, ଏବଂ ଏହାଦ୍ୱାରା ପ୍ରାକୃତିକ ସୌନ୍ଦର୍ଯ୍ୟ ଯେଉଁ ଓଡ଼ିଶାରେ ଭରପୁର ଅଛି, ଗଡ୍ ଗିଫ୍ଟ ଅଛି, ତାକୁ ଆମେ ଉପଯୋଗ ଠିକ୍ ଭାବରେ କରିଚାଲିଛୁ। ଏବଂ ଆଜି ସମୟ ଆସିଛି ପାଖାପାଖି ଆମର ବଜେଟ୍ 600 କୋଟି ଟଙ୍କାରେ ପରିଣତ ହୋଇସାରିଛି, କି ପର୍ଯ୍ୟଟନକୁ ଆହୁରି ବ୍ୟାପକ କରିବା ପାଇଁ, ଏବଂ ଯେଉଁଟାକି ଇଣ୍ଡିଆଜ୍ ବେଷ୍ଟ କେପ୍ଟ ସିକ୍ରେଟ୍ ଆମ ପର୍ଯ୍ୟଟନ, ଯେଉଁଟାକି ଜଣେ ଆସିଲେ ଦେଖିଲେ ଅନୁଭବ କରିପାରିବ, ତେଣୁ ସାରା ବିଶ୍ୱକୁ ଆକର୍ଷଣ କରିବା ପାଇଁ ଆମ ପର୍ଯ୍ୟଟନ ବିଭାଗ, ଆମ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ଏକ ବଳିଷ୍ଠ ଉଦ୍ୟମ ଚାଲିଛି, କାର୍ଯ୍ୟକ୍ରମ ଚାଲିଛି। ଏବଂ ଆମ ବିଭାଗର ଯେଉଁମାନେ ଏ ଦାୟିତ୍ୱରେ ଅଛନ୍ତି, କାର୍ଯ୍ୟ କରୁଛନ୍ତି, ବିଶେଷ କରି OTDCର ଯେଉଁ ଚେୟାରମ୍ୟାନ୍ ଡକ୍ଟର ନଳିନ ମହାନ୍ତି, ଆମ ଡାଇରେକ୍ଟର ଅଛନ୍ତି ସଚିନ ବାବୁ, ଏବଂ ଆମର ସୁରେନ୍ଦ୍ର କୁମାର ଯେ ଅଛନ୍ତି ଆମର ବିଭାଗର ମୁଖ୍ୟ ଆଡିସନାଲ୍ ଚିଫ୍ ସେକ୍ରେଟେରୀ, ଏ ସମସ୍ତଙ୍କର ଯେଉଁ ଉଦ୍ୟମ ରହିଛି, ଏ ଉଦ୍ୟମରେ ଆମେ ନିଶ୍ଚିତ ଭାବରେ ଓଡ଼ିଶାର ପର୍ଯ୍ୟଟନକୁ ଆହୁରି ଆଗକୁ ନେବା ଏବଂ ସାରା ବିଶ୍ୱରେ ପରିଚିତ କରାଇ ପାରିବା। ପର୍ଯ୍ୟଟନ ଦିବସ ଉପଲକ୍ଷେ ମୁଁ ଆଗ ଆପଣମାନଙ୍କୁ ଶୁଭେଚ୍ଛା ଜଣାଇବି। ଆପଣମାନେ ନିଜେ ଜାଣିଛନ୍ତି ଯେ ଗୋଟେ ବ୍ୟାପକ ଟ୍ରାନ୍ସଫର୍ମେସନ୍ ବିଭିନ୍ନ କ୍ଷେତ୍ରରେ ବର୍ତ୍ତମାନ ଓଡ଼ିଶାରେ ଆମେମାନେ ଦେଖୁଛେ, ବିଶେଷ କରି ପର୍ଯ୍ୟଟନ କ୍ଷେତ୍ରରେ ଗୋଟେ ବ୍ୟାପକ ଟ୍ରାନ୍ସଫର୍ମେସନ୍। ଆପଣ ଦେଖିବେ ଯେ ଘରୋଇ ଯେଉଁମାନେ ଆସୁଛନ୍ତି, ଟୁରିଷ୍ଟ ହୁଅନ୍ତୁ କି ବିଦେଶୀ ଟୁରିଷ୍ଟ ହୁଅନ୍ତୁ, ଲୋକମାନଙ୍କର ଆଗ୍ରହ ବ୍ୟାପକ ଭାବେ ବଢ଼ିଛି। ବର୍ତ୍ତମାନ ଏଇ ଯେଉଁ ବର୍ଷର ଥିମ୍ ଯେଉଁ ସଷ୍ଟେନେବଲ୍ ଡେଭଲପମେଣ୍ଟ, ସେଇ ଥିମ୍କୁ ନେଇକରି ଗୋଟେ ସୁପର ବାଇକର୍ଙ୍କର ରାଲି ହୋଇଛି। ଆଜି 150 ଜଣ ସୁପର ବାଇକର୍ ଏକଦମ ସମାନ୍ତରଳରେ ମିଶିକିରି ଗଲେ ଏଠୁ ଆପଣଙ୍କର ସିଲଭର ସିଟି ବୋଟ୍ କ୍ଲବ୍ ପର୍ଯ୍ୟନ୍ତ। ଗୋଟେ କ୍ଲିନ୍ ଏନର୍ଜି, ଗ୍ରୀନ୍ ଏନର୍ଜି ଉପରେ ଆମର ଏ ପ୍ରଚେଷ୍ଟା ରହିବ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବା ପାଇଁ, ଏବଂ ଆମେ ଆଶା କରୁଛୁ ଯେଉଁପରି ଭାବେ ଇଣ୍ଡିଆଜ୍ ବେଷ୍ଟ କେପ୍ଟ ସିକ୍ରେଟ୍ ଧୀରେ ଧୀରେ ଲୋକଙ୍କର ଫୁଟଫଲ୍ ବଢ଼ି ବଢ଼ି ଚାଲିଛି, ଟୁରିଜମ୍ କ୍ଷେତ୍ରରେ ଆମେ ତ ଭାବୁଛୁ ଆହୁରି ବ୍ୟାପକ ପରିବର୍ତ୍ତନ ଆଗକୁ ଆସିବ। ଆଜି ବିଶ୍ୱ ପର୍ଯ୍ୟଟନ ଦିବସ, ଠିକ୍ ଗତ 2 ବର୍ଷ ଭଳି ଆଜି ସୁପର ବାଇକର୍ସ ରାଲି ସାଣ୍ଡି ଟାୱାର୍ରୁ ଆରମ୍ଭ ହୋଇଛି, ଯେଉଁଟା ସିଲଭର ସିଟି ବୋଟ୍ କ୍ଲବ୍ କଟକ ପର୍ଯ୍ୟନ୍ତ ଯିବ। ପର୍ଯ୍ୟଟନ ମାନଚିତ୍ରରେ ଓଡ଼ିଶାର ରୂପ ଆଜି ଭିନ୍ନ। ୱାର୍ଲଡ ବେଷ୍ଟ କେପ୍ଟ ସିକ୍ରେଟ୍ ଯେଉଁଟା ଥିଲା, ଆଜି ଧୀରେ ଧୀରେ ସେ ସିକ୍ରେସି ଓପେନ୍ ହୋଇଯାଉଛି। କାହିଁକି ନା ପର୍ଯ୍ୟଟନ କ୍ଷେତ୍ରରେ ଯେଉଁଭଳିଆ ବିକଶିତ ହୋଇଛି ଓଡ଼ିଶା, ସେଇଟା ନିଶ୍ଚିତ ଭାବରେ ଅଭିନନ୍ଦନୀୟ। ଆଜିର ଯେଉଁ ବେସିକାଲି
ଆମର ଯେଉଁ ବିଭିନ୍ନ ବାଇକର୍ସ କ୍ଲବ୍ ଏକାଠି ହେଇ କଳିଙ୍ଗ ରାଇଡ୍ସ ତରଫରୁ ଓଡ଼ିଶା ଟୁରିଜମ୍ ଆନୁକୂଲ୍ୟରେ ଯେଉଁ ସୁପର ବାଇକର୍ସ ରାଲି, ସେ ଗୋଟେ ବାର୍ତ୍ତା ବହନ କରି ଯାଉଛି ଯେ ଦେଖ ଆମ ପର୍ଯ୍ୟଟନ କେତେ ବିକଶିତ। ଆଉ ବିଶେଷ କରି ଏ ବର୍ଷର ଯେଉଁ ଥିମ୍ ରହିଛି, ଯେଉଁ ଏନ୍ଭାରନମେଣ୍ଟ ଭିତରେ ଯେଉଁ ଥିମ୍ ରହିଛି, ସେ ବାର୍ତ୍ତା ଆଜି ଦିନରେ ବହନ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେଉଁ ଏନ୍ଥୁଜିଆଜମ୍ ସହିତ ଆଜି ଶତାଧିକ ସୁପର ବାଇକର୍ସ ଏଠି ଯୋଗ ଦେଇଥିଲେ ଓ ବାହାରିଗଲେ କଟକକୁ, ସେଇଟା ନିଶ୍ଚିତ ଭାବରେ ପ୍ରଶଂସାଯୋଗ୍ୟ। ଆଉ ମୋର ଦୃଢ଼ ଆଶା, ଯେଉଁ ବାର୍ତ୍ତା ନେଇ ସୁପର ବାଇକର୍ସ ଯାଇଛନ୍ତି, ସେ ବାର୍ତ୍ତା ପୁରା ବିଶ୍ୱରେ ପହଞ୍ଚିବ ଆଉ ଚହଳ ପକାଇବ। ଥ୍ୟାଙ୍କ ୟୁ।